ମୁଁ ଆଣିଛି ଛଚିନ୍ଦ୍ରାର ଏକ ବଢ଼ିଆ ରେସିପି। ଛଚିନ୍ଦ୍ରାକୁ ସମସ୍ତେ ଭଲ ପାଇନଥାନ୍ତି ଖାଇବା ପାଇଁ, ତ ଏଇ ରେସିପିରେ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ପୁରା କଅଁଳିଆ କଅଁଳିଆ 3ଟି ଛଚିନ୍ଦ୍ରା ନେଇ ଆଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟସ୍ କରି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ରେସିପି ଆଗକୁ ବହୁତ ଆଣିବି। ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଛଚିନ୍ଦ୍ରାର ଚୋପା ବହୁତ ପତଳା, ତ ମୁଁ ଛୁରୀର ପଛ ଭାଗରୁ ଏମିତି କୋରି ନେଇଛି ସବୁ ଛଚିନ୍ଦ୍ରାର ଚୋପା ଗୁଡ଼ାକ। ଏହାକୁ ଭଲ ଭାବେ ଧୋଇ ନେବା। ଚୋପା ବାହାର କରିବା ପରେ ଧୋଇ ନେବା। ତାପରେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ କରିପାରିବେ, କିନ୍ତୁ ଏହାକୁ 3 ଫାଳ କରିବେ। ପତଳା ପତଳା 3 ଫାଳ କରିନେବେ। ଦେଖନ୍ତୁ, ଏମିତି ଭାବେ 3 ଭାଗ କରିନେବେ, କାରଣ ଆମେ ଏହାକୁ ତାୱା ଫ୍ରାଏ କରିବା। ତ ତାୱା ଫ୍ରାଏ କରିବା ପାଇଁ ସିଝିବା ବହୁତ ଆବଶ୍ୟକ। ପତଳା ନହେଲେ ସିଝିବନି, ଭିତରେ କଞ୍ଚା ରହିଯିବ। ତେଣୁ ଏମିତି 3 ଭାଗ କରି ସବୁତକ କାଟି ନେବା। ତ ମୁଁ ଏଇ ସବୁଗୁଡ଼ା କାଟି ନେଇଛି। ବର୍ତ୍ତମାନ ଆମେ ୟା ପାଇଁ ପିଠଉ ପ୍ରସ୍ତୁତ କରିବା। ପିଠଉରେ ମୁଁ ନେଇଯାଇଛି 3 ଚାମଚ ଚାଉଳ ଚୂନା, 1 ଚାମଚ ବେସନ ସ୍ୱାଦ ପାଇଁ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 1 ଚାମଚ ମସଲା ଗୁଣ୍ଡ। ଚିକେନ ମସଲା ମୁଁ କେବଳ ବେସନରେ ଭଲ ଲାଗିନଥାଏ। ତ ପୁଣି ଆମେ ଘୋଡ଼େଇ ନେବା ସବୁ ତାକୁ ଓଲଟେଇକି। ପୁଣି 2-3 ମିନିଟ୍ସ ପରେ ପୁଣି ଚେକ୍